ଦଳରୁ ବାହାର କଲାପରେ ବି ଡରୁଛନ୍ତି, ମିଥ୍ୟା ମକଦ୍ଦମା କି ଅନ୍ୟ କିଛି କରିଥିବେ ଯେଉଁଥିପାଇଁ ତାଙ୍କ ନୈତିକ ସାହସ ନେଇ ଫେସ୍ କରିବାକୁ। ଏମ୍ ଏଲ୍ ଏ ତ ବିଧାନସଭା କ୍ୟାମ୍ପେନ୍ କରିବାକୁ ଯିବନି କାହିଁ, ମୁଁ ମୋ ବିଧାନସଭା ଯାଇପାରିବିନି, ଆପଣ ବିଧାନସଭା ଯାଇପାରିବେନି, କ'ଣ ଗଣତନ୍ତ୍ର ଲୋପ ପାଇଗଲେ। ଅନ୍ୟମାନେ ଅଦୃଶ୍ୟମାନ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ମନ୍ତ୍ରୀ ଏମ୍ ଏଲ୍ ଏ ପର୍ଯ୍ୟନ୍ତ ସେ ଦୃଶ୍ୟମାନ ହେଇକି ଏ ବିଷୟକୁ ଲେଖିପାରୁଛନ୍ତି, କହିପାରୁଛନ୍ତି ସେଇ ଦଳରେ ରହିକି, ସେଥିପାଇଁ ତାଙ୍କୁ ଧନ୍ୟବାଦର ପାତ୍ର ସେ। ଯେଉଁଟା ସାଧାରଣ 4.5 କୋଟି ଲୋକଙ୍କ ମନରେ ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି, ସେ ଅସନ୍ତୋଷକୁ ସେ ପ୍ରକାଶ କରିଛନ୍ତି ତାଙ୍କ ସିଷ୍ଟମରେ ରହିକି। ସାଧାରଣ ଲୋକଙ୍କର ଟିକସ ପଇସାକୁ ଅପଚୟ କଲେ ସାଧାରଣ ଲୋକ ତା'ର ଉଚିତ ଜବାବ ଦେବେ, ଏବଂ ଲୋକ ସାଧାରଣ ଲୋକ ଏଇ ନିର୍ବାଚନ ଲଢ଼ିବେ। ଇଏ ଯେଉଁ ବିସ୍ଫୋରଣ ହେବ ସେ ବିସ୍ଫୋରଣ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ହଉ, ତାଙ୍କର ଯେଉଁମାନେ ରାଜନେତା ଅଛନ୍ତି ତାଙ୍କ ଦଳରେ କେହି କିଛି କହିପାରୁନାହାନ୍ତି, ତାଙ୍କୁ ତାଲା ପକାଇ ସାର୍କୁଲେସନ୍ ରଖାହେଉଛି, ଇଏ ହେଲିକପ୍ଟର ଉଠିଲା ପରେ ଖୋଲା ହେଉଛି, ତାଙ୍କ ପ୍ରାଇଭେଟ୍ ସେକ୍ରେଟେରୀ ସିଏ ଦୃଶ୍ୟମାନ ହେଉଛନ୍ତି, ଆଉ ସବୁ ଅଦୃଶ୍ୟମାନ ହେଉଛନ୍ତି, ତାକୁ ସିଏ ପ୍ରକାଶ କରିପାରିଛନ୍ତି। ସେମାନଙ୍କୁ ବନ୍ଦ କୋଠରେ ରଖାହେଉଛି, ତାଙ୍କୁ ସାମ୍ନାକୁ ଆଣିବାକୁ ଦିଆହେଉନି, ଏବଂ ଏଭଳି ବ୍ୟବସ୍ଥାକୁ ସିଏ 100% ଲୋକଲୋଚନକୁ ଆଣିଛନ୍ତି, ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ଡର ଅଛି, ଗୋଟେ ବିଧାୟକ ତାକୁ ସସ୍ପେଣ୍ଡ କଲାପରେ ବି ଡରୁଛନ୍ତି, ଦଳରୁ ବାହାର କଲାପରେ ବି ଡରୁଛନ୍ତି, ମିଥ୍ୟା ମକଦ୍ଦମା କି ଅନ୍ୟ କିଛି କରିଥିବେ ଯେଉଁଥିପାଇଁ ତାଙ୍କ ନୈତିକ ସାହସ ନେଇ ଫେସ୍ କରିବାକୁ। ଏମ୍ ଏଲ୍ ଏ ତ ବିଧାନସଭା କ୍ୟାମ୍ପେନ୍ କରିବାକୁ ଯିବନି କାହିଁ, ମୁଁ ମୋ ବିଧାନସଭା ଯାଇପାରିବିନି, ଆପଣ ବିଧାନସଭା ଯାଇପାରିବେନି, କ'ଣ ଗଣତନ୍ତ୍ର ଲୋପ ପାଇଗଲେ। ଏଭଳି କାର୍ଯ୍ୟ ଇନ୍ଦିରା ଗାନ୍ଧୀ କରିଥିଲେ, ଇନ୍ଦିରା ଗାନ୍ଧୀଙ୍କୁ ଶାସ୍ତି 75 ମସିହାରେ 77 ନିର୍ବାଚନ ବେଳେ 55,000 ଭୋଟ୍ରେ ରାୟବରେଲି ଲୋକ ହରାଇଲେ, ଯେଉଁମାନେ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଭୋଟ୍ରେ ଜିତାଉଥିଲେ, ଏବଂ ସଞ୍ଜୟ ଗାନ୍ଧୀ ହାରିଲେ। ଗଣତନ୍ତ୍ର ଏକଛତ୍ରବାଦୀ, ଆଉ ଏଭଳି ଗରିବ ଲୋକଙ୍କ ପଇସାରେ ଆମେ ଆତ୍ମସାତ କରିବା, ଗରିବ ଓଡ଼ିଶା ଧନୀ ଓଡ଼ିଶାର ଲୋକ ଗରିବ ହେଇକି ରହିବେ, ଏକୁ ଲୋକ ଟଲେଟ୍ କରିବେ ନାହିଁ।